ଦର୍ଶକ ବନ୍ଧୁ, ମାଆର ମମତା, ମାଆର ସ୍ନେହ ଏ ଦୁନିଆରେ ଆଉ କିଛି ବି ନାହିଁ, ଆଉ କିଛି ବି ମାଆଠୁ ବଡ଼ ନାହିଁ। ଆପଣମାନେ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକି ଦେଖନ୍ତୁ। ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ ଜରୁର କରନ୍ତୁ। ଯେଉଁମାନେ ମାଆକୁ ଅତି ଭଲ ପାଉଥିବେ, ମାଆର ଏ ହେଉଛି ତ ମାଆ। ମା ଏହାକୁ ହିଁ କୁହାଯାଏ ମା, ଯିଏ ଅନ୍ତ ଫାଡ଼ି ଆମକୁ ଜନ୍ମ ଦେଇଥାଏ। ମା ବାପାଙ୍କ ପରି ଆଉ କେହି ହେଇପାରିବେନି। ମା ପୁଅର ଏ ସମ୍ପର୍କ, ମା ପୁଅର ଏ ମିଳନକୁ କେବେ ଭୁଲନ୍ତୁନି ପ୍ଲିଜ୍। ଆପଣ ବି ଦିନେ ମା ବାପ ହେବେ। ମା ଉପରେ କର୍ତ୍ତବ୍ୟ, ବାପାଙ୍କ ଉପରେ କର୍ତ୍ତବ୍ୟ କେବେ ଭୁଲନ୍ତୁନି, ଦୟାକରି ପ୍ଲିଜ୍। ଜୟ ଜଗନ୍ନାଥ, ଶୁଭ ସକାଳ। ଯେଉଁମାନେ ମା ବାପାଙ୍କୁ ଅତି ଭଲ ପାଉଥିବେ, ସେମାନଙ୍କୁ ମୋର ବିଶେଷ ଅନୁରୋଧ, ସେମାନେ ମୋ ଚ୍ୟାନେଲର କିମ୍ବା ମୋ ଭିଡ଼ିଓର ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ହଁ ଦର୍ଶକ ବନ୍ଧୁ, ମାର ମୂଲ୍ୟ କିଏ ସୁଝିପାରିଛି ନା ପାରିବ ନା ଅଛି ତାର ଅନ୍ତ? ହଁ ଦର୍ଶକ ବନ୍ଧୁ, ସେ ମା କଥା କହିବାରୁ ମୋର ବହୁତ କିଛି ମନେ ପଡ଼ିଯାଉଛି। ଦିନେ କ'ଣ ହେଇଛି ନା, ମା ବାପାଙ୍କୁ ପୁଅ ବେଖାତିର କରି ବହୁ ସ୍ତ୍ରୀ କଥାରେ ଚାଲିଲା। କିନ୍ତୁ ସ୍ତ୍ରୀ କହିଲା, "ଆମେ ସପିଂ କରିବାକୁ ଯିବା।" ମା କହିଲା, "ଆରେ ବାପା, ଆମେ ଖାଇବୁ କ'ଣ? ମୋତେ ତ ଦେଖାଯାଉନି କିଛି।" ହେଲେ ବୋହୁ କହିଲା, "ବୋଉ, ଏ ପାଖରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିରକୁ ଯାଇ 2 ଜଣ ଖାଇ ନେବ।" ସେଇଠୁ ତା ନାତି କହିଲା, "ବାପା, ତମେ ବି ଗୋଟେ ପାଖରେ ମନ୍ଦିର ବନେଇଥିବ।" ବାପା କହିଲା, "କାହିଁକି?" ନା, "ବାପା, ଯେତେବେଳେ ମୁଁ ବଡ଼ ହେଇଯିବି, ତମେ ଏ ବୟସକୁ ଆସିଯିବ, ବୁଢ଼ା ବୁଢ଼ୀ ବୟସକୁ, ସେତେବେଳେ ତମେ ଖାଇବ କୋଉଠି? ଆମେ ତ ସପିଂ କରିବାକୁ ଗଲେ ତମେ ଦୂର ବାଟ ହେଉଛି ମନ୍ଦିର, ତମେ ଯିବ, ଏତେ ବାଟ ଯିବ, ମୁଁ ସହିପାରିବିନି ବାପା, ପାଖରେ ମନ୍ଦିର ଟିକେ କର।" ବାପା ମୁଣ୍ଡରେ ବଜ୍ରପାତ ପଡ଼ିଲା, "କଣ କହୁଛୁ?" ତାପରେ ଏତିକିରେ କଥା ସରିନଥିଲା ଦର୍ଶକ ବନ୍ଧୁ। ଏ କଥା ତ ଏଠୁ ସରିଗଲା। ହେଲେ କିଛି ଦିନ ବିତିଯିବା ପରେ ପୁଅକୁ ବୋହୂକୁ ରୋଗାକ୍ରାନ୍ତ ହେଲା। ପୁଅ ଗଲା ଗୋଟେ ସାଧୁ ପାଖକୁ। "ବାବା, ମୋତେ କିଛି ଆପଣ ବତାନ୍ତୁ, ମୋ ରୋଗ ଭଲ ହଉନି କାହିଁକି? କେତେ ଡକ୍ଟର, କେତେ ବୈଦ୍ୟ, କେତେ କ'ଣ ଦେଖି ସାରିଲେଣି, ଭଲ ହଉନି କାହିଁକି?" ପୁଅ କହିଲା ନା, ବାବା କହିଲେ, "ଆରେ, ତୁ ତ ଯାହା କରିଛୁ ତାକୁ ତ ତୁ ତା ପ୍ରାୟଶ୍ଚିତ ପାଇନୁ।" କହିଲା, "କ'ଣ ହେଲା? ମୁଁ ପ୍ରାୟଶ୍ଚିତ ପାଇନି?" କହିଲା, "ନା, ତୁ ତ ବାପା ମାଙ୍କ ଋଣ ସୁଝିଛୁ।" କହିଲା, "ବାପା ମାଙ୍କ କି ଋଣ? ବାପା ମା ଯେତିକି ମୋ ପଛରେ ଖର୍ଚ୍ଚ କରିଛନ୍ତି, ମୁଁ ତ ମାସକୁ 40-50 ହଜାର ଟଙ୍କା ରୋଜଗାର କରୁଛି, ମୁଁ ତ ସେମାନଙ୍କୁ ତା ସୁଧ ମୂଳ ସହ ଦେଇଦେବି।" କହିଲା, "ନା ରେ ପାଗଳା, ନା, ବାପା ମାଙ୍କ ଋଣ ସେମିତି ସୁଝି ହୁଏନି। ବାପା ଯିଏ ହାତ ଧରି ଚାଲି ଶିଖେଇଥାଏ, କାନ୍ଧରେ ବସେଇ ନିଜେ ଯେତିକି ବାଟ ଦେଖେ, ତାଠୁ ଅଧିକ ବାଟ ମୋ ଛୁଆ ଦେଖୁ ବୋଲି ଚିନ୍ତା କରେ। ମା 10 ମାସ 10 ଦିନ ପେଟରେ କଷ୍ଟ ଯନ୍ତ୍ରଣା ସହି ଯିଏ ଆମକୁ ଜନ୍ମ ଦେଇଛି, ସିଏ ହେଉଛି ମା। ବାପା ସେ ହେଉଛି ବାପା, ଯିଏ ନିଜ ପେଟକୁ ଖାଲି ରଖି ତୋ ପେଟର ଆହାର ଦେଇଛି, ସେ ହେଉଛି ବାପା। ଯିଏ ନିଜ ପେଟକୁ ଦାନା ନ ଦେଇ ତୋ ପାଇଁ କଲମଟେ କିଣିଛି, ସେ ହେଉଛି ବାପା। ଯିଏ ନିଜ ପେଟରେ ଦାନା ନ ଦେଇ ତୋ ପାଇଁ ଖାତା, ବହି, ଡଟ୍, ସେ ହେଉଛି ବାପା। ଆଉ ମା, ଆରେ ନଙ୍ଗଳା ହେଇଥିଲୁ ଏଡ଼ିଟିରୁ ଏଡ଼େଟା, ସ୍ତ୍ରୀ ପ୍ରଥମେ ଯିବୁ ତ ପକେଟ ଅଣ୍ଡାଳେ। ହେଲେ ମା କ'ଣ ପକେଟ ଅଣ୍ଡାଳେ କି ରେ ବାପା? ମା ଅଣ୍ଡାଳିବ ପେଟ, ମୋ ଛୁଆର ପେଟ ଖାଇଛି କି ନାହିଁ। ଆରେ ତୁ କହୁଛୁ, ଯଦି କହୁଛୁ ତାହେଲେ ତୁ ମୋର ଗୋଟେ ପରୀକ୍ଷାର ପାସ୍ ହେଇପାରିବୁ ଯଦି, ତାହେଲେ ମୁଁ ଜାଣିବି ତୁ ପ୍ରକୃତରେ ତୋ ବାପା ମାଙ୍କ ଋଣ ସୁଝିପାରିବୁ ପାରିବୁ। ସେଠୁ ପିଲାଟା କହିଲା, "ହଁ ବା, ମୁଁ ପାରିବି।" "ତୁ ଆଜି କତରୁ ଯା, କେଜିଏ 1.5 କେଜି ଓଜନର ଗୋଟେ ପଥର ଆଣିବୁ, ତାକୁ ଭଲ ଭାବରେ ବାନ୍ଧିବୁ ଗୋଟେ ରସିରେ, ତାକୁ ପେଟ ଅଣ୍ଟାରୁ ଉପରକୁ ଏଇ ସିଧାରେ ବାନ୍ଧିବୁ। ବାନ୍ଧିକି ଯଦି 10 ମାସ 10 ଦିନ ଠିକ୍ ଏମିତି ଭାବରେ ରହିବୁ, ମୁଁ ଜାଣିବି ତୁ ମାର ପ୍ରକୃତ ପୁଅ ଆଉ ମାର ଋଣ ତୁ ସୁଝିଦେଲୁ।" ସେଠୁ ପୁଅ କହିଲା, "ଇଏ ଏଇ ଗୋଟେ କଥା ବାବା, ମୁଁ ନିଶ୍ଚୟ ପାରିବି। ଆପଣ ଏଇଆକୁ କହୁଛନ୍ତି? ଠିକ୍ ଅଛି, ମୁଁ ଆଜିଠୁ ଯାଉଛି।" ଗଲା। ଗୋଟେ ଦିନ ବିତିନି, ରାତି 11ଟା 12ଟା ହେଇଗଲାଣି। 9ଟା ବେଳେ ଯାଇଥିଲା, ରାତି 11ଟା 12ଟା ହେଇଗଲାଣି। ସେତେବେଳେ ଆସି ବାବାଙ୍କ ହାତରେ ପୁଣି ପହଞ୍ଚିଲା। "ବାବା, ମୁଁ ଆଉ ପାରୁନି, ଏ ଯନ୍ତ୍ରଣା ମୁଁ ସହିପାରୁନି ବାବା, ମୋ ପେଟ ବିନ୍ଧୁଛି ବାବା, ମୁଁ ଆକୁ ବାନ୍ଧି ପାରିବିନି।" କହିଲା, "ସୁଝ, ତୋ ମାର ଋଣ ପରା ସୁଝିବୁ। 1 ଗ୍ରାମରୁ ଯିଏ 2 କେଜି ପର୍ଯ୍ୟନ୍ତ 10 ମାସ 10 ଦିନ ନିଜ ପେଟରେ ଗର୍ଭ ଯନ୍ତ୍ରଣା ସହି ତତେ ଜନ୍ମ ଦେଇଛି, ସେ ହେଉଛି ପ୍ରକୃତର ମା। ଆଜି ଏ ସମାଜ ଭୁଲିଗଲାଣି ମାତୃତ୍ୱର କ'ଣ ମାନେ, ପିତୃତ୍ୱର ମାନେ କ'ଣ। ଆଜି ଏ ସମାଜକୁ ମୁଁ ଜଣାଇ ଦେବାକୁ ଚାହୁଁଛି ଦର୍ଶକ ବନ୍ଧୁ, ଆପଣମାନେ ମା ବାପାଙ୍କୁ ଭୁଲନ୍ତୁନି, କାହିଁକିନା ମା ବାପା ହେଉଛନ୍ତି ପ୍ରଥମ ପୂଜ୍ୟ। ପିତା ଧର୍ମ, ପିତା ତପ। ହଁ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ଲାଇକ୍। ହଁ ଦର୍ଶକ ବନ୍ଧୁ, ଏତିକିରେ ହିଁ ଜାଣିଥାଅ, ମା ବାପାଙ୍କ ଋଣ କେହି ସୁଝିଛି ନା ସୁଝିପାରିବ? ଆପଣମାନେ ଠିକ୍ ବି ଚିନ୍ତା କରିନେଇଥିବେ, ଆପଣମାନେ ଠିକ୍ ଭାବି ନେଇଥିବେ ମାର ତାତ୍ପର୍ଯ୍ୟ କ'ଣ, ବାପାର ତାତ୍ପର୍ଯ୍ୟ କ'ଣ, ଅର୍ଥ କ'ଣ। ଝିଣ୍ଟି ପଇଲେ ମା, ପଡ଼ିଗଲେ ମା, ମାର ଅର୍ଥ କ'ଣ ଆପଣମାନେ ଭଲ ଭାବରେ ଜାଣିଥିବେ। ମାର ଅର୍ଥ କ'ଣ ଯଦି ମୋ ଆପଣମାନେ ଠିକ୍, ଯଦି ଆପଣମାନଙ୍କର ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ ଦର୍ଶକ ବନ୍ଧୁ। ଜୟ ଜଗନ୍ନାଥ।